ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦୀୟ ନିର୍ବାଚନ ମଣ୍ଡଳୀ ବାରାଣସୀରେ ଆଜି ପାଳନ ହେବ ମହାଦେବ ଦୀପାବଳି। ଆଜି ପ୍ରଧାନମନ୍ତ୍ରୀଙ୍କ ବାରାଣସୀ ଗସ୍ତ ଦେବ ଦୀପାବଳିର ଖୁସିକୁ ଦ୍ୱିଗୁଣିତ କରିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଗଙ୍ଗାଘାଟ ଆଜି ଦୀପର ଆଲୋକରେ ଆଲୋକିତ ହେବ। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ କାଶୀଙ୍କ ଦେବଙ୍କ ଦେବ ଦୀପାବଳିରେ ଯୋଗ ଦେବେ। ଦେବ ଦୀପାବଳି ଅବସରରେ ଗଙ୍ଗା ନଦୀର 84 ଘାଟରେ ପ୍ରାୟ 15 ଲକ୍ଷ ଦୀପ ପ୍ରଜ୍ୱଳନ କରାଯିବ। ପ୍ରଥମ ଦୀପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ପ୍ରଜ୍ୱଳିତ ହେବ। ପ୍ରଧାନମନ୍ତ୍ରୀ ମୋଦି ଦେବ ଦିୱାଲି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପୂର୍ବରୁ 6 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ 19 ଦେଶବାସୀଙ୍କ ପାଇଁ ଉତ୍ସର୍ଗ କରିବେ। ଏହି ରାସ୍ତା ବାରାଣସୀକୁ ପ୍ରୟାଗରାଜ ସହିତ ସଂଯୋଗ କରିବ। ଏହି ରାସ୍ତାର ନିର୍ମାଣ ପାଇଁ ପ୍ରାୟ 2447 କୋଟି ଟଙ୍କା ଖର୍ଚ୍ଚ ହୋଇଛି।